ଛୋଟ ପିଲାର ବଡ଼ କମାଲ। 14 ବର୍ଷର ସଫ୍ଟୱେର୍ ଇଞ୍ଜିନିୟର, ସ୍ପେସ୍ଏକ୍ସରେ ବଡ଼ ଚାକିରି, କହିଲେ ଡ୍ରିମ୍ କମ୍ ଟ୍ରୁ। ବର୍ଷ ମାତ୍ର 14, କିନ୍ତୁ କାମ କମାଲ। ସ୍ପେସ୍ଏକ୍ସରେ ଛୋଟ ପିଲାର ବଡ଼ ଉଡ଼ାନ, ଏମିତି କିଛି କରିଛନ୍ତି କେରାନ କାଜି। ଏଲନ୍ ମସ୍କ ସ୍ପେସ୍ଏକ୍ସରେ ଜଣେ 14 ବର୍ଷୀୟ ନୂଆ ସଫ୍ଟୱେର୍ ଇଞ୍ଜିନିୟରଙ୍କୁ ନିଯୁକ୍ତି ଦେଇଥିବା କଥା ଲସ୍ ଏଞ୍ଜେଲସ୍ ଟାଇମ୍ସ ରିପୋର୍ଟ କରିଛି। ସେ ଇଞ୍ଜିନିୟର ହେଉଛନ୍ତି ସ୍ପେସ୍ଏକ୍ସର ଟେକ୍ନିକାଲ୍ ଚ୍ୟାଲେଞ୍ଜିଂ ଓ ଫନ୍ ସାକ୍ଷାତକାର ପ୍ରକ୍ରିୟାରେ ପାସ୍ କରିଥିବା କେରାନ କାଜି। ଲସ୍ ଏଞ୍ଜେଲସ୍ ଟାଇମ୍ସ ରିପୋର୍ଟ ଅନୁସାରେ 11 ବର୍ଷ ବୟସରେ କେରାନ କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମ ଅଧ୍ୟୟନ ଆରମ୍ଭ କରିଥିଲେ। ଚଳିତ ମାସରେ ସେ ସାନ୍ତା କ୍ଲାରା ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂ ସ୍ନାତକ ଡିଗ୍ରୀ ହାସଲ କରିବେ। ବିଶ୍ୱର ସବୁଠୁ ଭଲ କମ୍ପାନୀର ଷ୍ଟାର୍ଲିଙ୍ଗ ଇଞ୍ଜିନିୟରିଂ ଟିମ୍ରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଭାବେ ଯୋଗ ଦେଇଥିବାରୁ ସେ ବହୁତ ଖୁସି ଓ ଗର୍ବିତ ବୋଲି କହିଛନ୍ତି। ତାଙ୍କର କମ୍ ବୟସକୁ ନୁହେଁ, ବରଂ ତାଙ୍କର ପରିପକ୍ୱତା ଓ ସାମର୍ଥ୍ୟ କଥା ବିଚାର କରିଥିବାରୁ ସେ ସ୍ପେସ୍ଏକ୍ସକୁ ଧନ୍ୟବାଦ ଜଣାଇଛନ୍ତି। ରିପୋର୍ଟ ଅନୁସାରେ ସ୍ପେସ୍ଏକ୍ସରେ କାମ କରିବା ଲାଗି କେରାନ ତାଙ୍କ ମାଆଙ୍କ ସହିତ କାଲିଫର୍ଣ୍ଣିଆ ପ୍ଲିଜାଣ୍ଡନ୍ରୁ ୱାଶିଂଟନ୍ର ରେଡ୍ମଣ୍ଡ ଯିବା ପାଇଁ ଯୋଜନା କରୁଛନ୍ତି। ଲସ୍ ଏଞ୍ଜେଲସ୍ ଟାଇମ୍ସ ଅନୁଯାୟୀ କେରାନଙ୍କର ଆଇକ୍ୟୁ ଲେବୁଲ 99% ହୋଇଥିବା ବେଳେ ମାତ୍ର 2 ବର୍ଷ ବୟସରେ ସେ ପୁରା ସ୍ପଷ୍ଟ ଭାବରେ କଥା କହିବା ଆରମ୍ଭ କରିଥିଲେ। ମାତ୍ର 9 ବର୍ଷ ବୟସରେ ତାଙ୍କ ବିଦ୍ୟାଳୟର ଅନ୍ୟ ପିଲାଙ୍କଠାରୁ ଅଧିକ ଆଗରେ ଥିଲେ କେରାନ, ଏବଂ ଏତେ କମ୍ ବୟସରେ ଉଚ୍ଚ ଶିକ୍ଷା ପାଇଁ ବଡ଼ ୟୁନିଭର୍ସିଟିରେ ମଧ୍ୟ ସେ ଯୋଗ ଦେଇଥିଲେ। ତେବେ ସ୍ପେସ୍ଏକ୍ସରେ ଚାକିରି ମିଳିବା ପରେ କେରାନ ତାଙ୍କର ସ୍ୱପ୍ନ ପୂରଣ ହୋଇପାରିଛି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।